ଜଗନ୍ନାଥ ପ୍ରସାଦଠାରେ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ମୋଦ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଗତକାଲି ବ୍ଲକସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମହିଳାଙ୍କ ସମେତ 300ରୁ ଉର୍ଦ୍ଧ ମହିଳାମାନେ ସ୍ଥାନୀୟ କରଞ୍ଜେଇ ମନ୍ଦିରଠାରୁ ବାହାରି ବଜାର, ପଞ୍ଚାୟତ ଦେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 1 କିଲୋମିଟର ଯାଏ ଏକ ପଦଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହିଳାମାନେ ଘରେ ଘରେ ସୁଭଦ୍ରା, ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଏବଂ କଥା ଦେଇ କଥା ରଖିଥିବା ସରକାରଙ୍କୁ ପ୍ରଶଂସା କରି ହାତରେ ଫ୍ଲାଟ କାର୍ଡ ଓ ବ୍ୟାନର ଧରି ସ୍ଲୋଗାନ ଦେଇ ପଦଯାତ୍ରା କରି ବ୍ଲକ କାର୍ଯ୍ୟାଳୟର ସ୍ଥିତ ସଭାଗୃହଠାରେ ପହଞ୍ଚିଥିଲେ। ସେଠାରେ ନିଜ ମତାମତ ସହ ସୁଭଦ୍ରା ଯୋଜନାକୁ ନେଇ କବିତା ପଠନ କରାଯିବା ପରେ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଭି ପ୍ରମିଳା, GDPO ମାଥୁରାମ ନାୟକ, ମିଶନ ଶକ୍ତି ବ୍ଲକ ସଂଯୋଜିକା ସୀତା ବରାଳ, ଭକ୍ତିସାଗର ପ୍ରଧାନ, CH ଦିନେଶ ପାତ୍ର, ସମସ୍ତ ଅଞ୍ଚଳ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ, ଓଡ଼ିଶା ଜୀବିକା ମିଶନର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ଏହି ସୁଭଦ୍ରା ସ୍ୱାଗତ ପଦଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତସ୍ତରୀୟ ଓ ଗ୍ରାମ୍ୟସ୍ତରୀୟ କରାଯାଇଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।